ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ, ଆଜି ରବିବାରରେ ସମସ୍ତଙ୍କର ପସନ୍ଦ ସ୍ପେଶାଲ ମଟନ ଝୋଳ ବନେଇବା। ତ ସକାଳୁ ସକାଳୁ ଘରେ ଆସି ପହଞ୍ଚି ଯାଇଥିଲା ପିଓର ଖାସି ମାଂସ। ଡେରି ନକରି ଫଟାଫଟ କାଢି ଦେଇ, ତାକୁ ଧୋଇ ସାରି ସେଥିରେ ହଳଦୀ ଦେଇ ମେରିନେଟ୍ ପାଇଁ ଅଧଘଣ୍ଟେ ଛାଡ଼ି ଦେଇଥିଲି। ତା ଭିତରେ ପୂଜା ସାରି ଆସି ପହଞ୍ଚି ଗଲି ରୋଷେଇ ପାଖରେ। ତାପରେ ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କାକୁ ବାଟି ପ୍ରେସର କୁକରରେ ତେଲ ଗରମ କରି କଟା ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଭାଜି ନେଲି। ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ବଟା ମସଲାକୁ କଷି ହେବା ପାଇଁ ଛାଡ଼ିଦେଲି। ମସଲାରୁ ତେଲ ଛାଡ଼ିବା ଭିତରେ ଆଳୁ ଗୁଡ଼ିକ ଭାଜି ମସଲାରେ ମାଂସ ଗୁଡ଼ିକ ଢାଳି ନେଲି। କିଛି ସମୟ ପରେ ବାକି କଟା ପିଆଜ, ଲୁଣ ଆଉ ବେସିକ ମସଲାକୁ ଦେଇ କଷି ନେଲି। 5-10 ମିନିଟ ପରେ ପ୍ରେସର ଠିପି ଦେଇ ତାକୁ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେଲି। ଦେଖୁଛନ୍ତି, ଏଇ ପ୍ରେସର ଭିତର ଢାଙ୍କୁଣୀଟି ନଦେଲେ ମଟନ ସିଝିବନି। କାହିଁକି କହିଲେ? ଏଇଟା ହଉଛି ବହୁତ ପୁରୁଣା ପ୍ରେସର। ଆପଣଙ୍କର କାହାର ଏମିତି ପ୍ରେସର ଅଛି, କମେଣ୍ଟରେ ନିଶ୍ଚୟ କହିବେ। ଏଇ କଥା ଭିତରେ ପ୍ରେସର ସିଟି ମାରିଦେବା ପରେ ସେଥିରେ ଗୋଟା ଧନିଆ ପତ୍ର ଆଉ ଛେଚା ହୋଇଥିବା ଗୋଟା ଗରମ ମସଲାକୁ ଦେଇ ପରସି ଦେବା ଭାତ ସହ ସ୍ପେଶାଲ ମଟନ ଝୋଳ। ଆପଣଙ୍କ ଆଡ଼େ ଏଇ ଷ୍ଟାଇଲରେ ମଟନ ଝୋଳ ହୁଏ କି ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।